ଅର୍ଜୁନ ପରିଡ଼ା କ'ଣ ହେଇଛି ଯେଉଁ ଗୁଡ଼ିମାଡ଼ ହେଲା କିଏ କାହା ଗୁଡ଼ିମାଡ଼ କହିଲେ ଆଜ୍ଞା ଗୋଟେ ଜିନିଷ ସିଏ ଗନମ୍ୟାନ୍ ଚାକିରି କରେ ଇଏ ଯେଉଁ ଆମର ପର୍ସନ ବାରିକ ପର୍ସନ ବାରିକ ସିଏ ଗନମ୍ୟାନ୍ ଚାକିରି କରେ ତାପରେ ଆଜ୍ଞା ତା ବାହା ହେଇଛି ଝିଅକୁ ବାହାଘର କରେ ଭଉଣୀଟାକୁ ତା ବାପ ବି ନାହିଁ ମାଆ ବି ନାହିଁ ଭାଇ ଭଉଣୀ ଦୁଇ ଜଣ ଆଉ ବାହା ହେଇଥିଲା ତା ସ୍ତ୍ରୀ ଆଜ୍ଞା ଯାହା ଇନକମ୍ କରେ ତା ସ୍ତ୍ରୀକି ଦିଏ ତା ଭଉଣୀକି ଦିଏ ଦେଲା ପରେ ଅଟୋ ସିଏ ତା ଦେହ ଖରାପ ହେଲା ଖରାପ ହେଲା ବେଳେ ମାଗିଲା ଟଙ୍କା ଉଇଥି ସ୍ତ୍ରୀ ବି ଦେଲା ନାହିଁ କି ଭଉଣୀ ବି ଦେଲା ନାହିଁ କହିଲା ମୁଁ ତ ଏତେ ଟଙ୍କା କମେଇକି ଦେଲି ତୁମକୁ ତାହେଲେ ମୋର ଦେହ ଖରାପ ହେଲା ବେଳେ କାହିଁକି ତୁମେ ଦେଇଥିଲେ କହିଲା ଆଜ୍ଞା ତୁମେ ତା ମନ ଇଏ ହେଲା ତେ ଗୁଡ଼ି କରିଦେଲା ଡାଇରେକ୍ଟ କହିଲା ମାରିଦେଇକି କହିଲା ମାରିଦେଲା ଆଜ୍ଞା ଆଉ ଭଉଣୀ ମାରିଲା ସ୍ତ୍ରୀ ନାହିଁ ତା ସ୍ତ୍ରୀ ତ ଆଜ୍ଞା ତା ବାପରୁ ପଡ଼ିଛି ଆଉ ଗୁଡ଼ି ଆଜ୍ଞା ପଖା ବାଜିଛି ପଖା କହିନି ଏତେ ସାଇଡ଼୍ ବାଜିଛି ହାତ ବାଜିଛି ଏମିତି ତାପରେ କ'ଣ ହେଲା ସେ ସେ ଘରେ ଥିଲା ଆଜ୍ଞା ଘରେ ଥାଇକି ବନ୍ଧୁକ ରଖିଥିଲା ଆଜ୍ଞା ଡେଟ୍ ଦେଲା ଡେଟ୍ ଦେଇକି ଫୋନ୍ କଲା ତାପରେ ଆମେ ଗନୁ ଆଜ୍ଞା ଗୋଟେ ଗୁଳି ଗୋଟେ ଗୁଳି ମାନେ ମାରିଛି ଏଇଟା କାଠିଛି ବନ୍ଧୁକ ତା ନିଜ ଲାଇସେନ୍ସ ବନ୍ଧୁକ ସେଟା କେଉଁ ପର ବନ୍ଧୁକ ନାହିଁ କି କାହାରି ନାହିଁ ନାହିଁ ଥାନାକୁ ନାହିଁ ଆଜ୍ଞା ଗାଁକୁ ଆଗେ ଫୋନ୍ କଲା ଗାଁରୁ ସବୁ ଗଲେ ଦେଖିଲେ କହିଲା ହଁ ମୁଁ ମାରିଛି ମୁଁ ମରିବି ଜାଣିକିରି ତେଣୁ ଇଁ ତ ମରିବି ସିଏ ତ ବି ମାରିବି ଜଣକୁ ମାରିବି ଭଉଣୀକି ମାରିବି ତାପରେ ମୁଁ ବି ମରିବି ଆଉ ଏଇନା ବର୍ତ୍ତମାନ ଥାନାବାଲା ସେମାନେ ତାକୁ ଆଣି ଆସିଛନ୍ତି ଆଉ ନହେଲେ ସିଏ ଲୁଚିବି ନାହିଁ କି କେହି ଦୌଡ଼ିବି ଯିବି ନାହିଁ ବୋଲି କହିଲା ବନ୍ଧୁକ ବି ରଖିଦେଲା ସିଏ ନିଜେ ଚେୟାରଟା ପକେଇକି ବସିଲା ଦେଖି ଯିଏ ଗଲେ ବି ସବୁ ସେଇଆ କହିଲା ଆଉ